ବିଜେତଳ ବ୍ଲକ ମୁଣ୍ଡାଗାଡ଼ି ଗାଁର ଡ୍ରାଇଭର ମାଦଳ ହେମ୍ର ରାଇରଙ୍ଗପୁର ବଜାରରେ ଥିବା ପେଟ୍ରୋଲ ଟାଙ୍କିରେ ତେଲ ଭର୍ତ୍ତି କରି ଯାଉଥିବା ସମୟରେ ହଠାତ୍ ଅନ୍ୟ ଏକ କାର୍ ସହ ଖସି ହୋଇଯାଇଥିଲା। ତେବେ ଗାଡ଼ିରେ ଥିବା ଦୁଇ ଯୁବକ ତାର୍ଜନ ରାମ ଓ ଗପୁ ରାମ ଏଥିରେ ଉତ୍ତ୍ୟକ୍ତ ହୋଇ ଡ୍ରାଇଭରଙ୍କୁ ଆକ୍ରମଣ କରିବା ସହ ମାଡ଼ ମଧ୍ୟ ମାରିଥିଲେ। ଡ୍ରାଇଭର ଜଣକ ଏନେଇ ଡ୍ରାଇଭର ମହାସଂଘକୁ ଖବର ଦେଇଥିଲେ। ଆଜି ରାଇରଙ୍ଗପୁର ଫାଟକ ସାମ୍ନାରେ ଓଡ଼ିଶା ଡ୍ରାଇଭର ମହାସଂଘ ରାଇରଙ୍ଗପୁର ଶାଖା ଆଗରେ ଦୁଇ ଯୁବକ ଡ୍ରାଇଭରଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। ଉକ୍ତ ଘଟଣାକୁ ନେଇ ରାଇରଙ୍ଗପୁର ଫାଟକଠାରେ ପ୍ରବଳ ଉତ୍ତେଜନା ଦେଖାଯିବା ସହ ପ୍ରବଳ ଜନଗହଳି ପରିଲକ୍ଷିତ ହୋଇଥିଲା। ଆପଣ ପରିଚୟଟା? ମୁଁ ହେଲା, ମୋ ଘର ହେଲା ମୁଣ୍ଡାଗାଡ଼ି, ମୋ ନାମ ହେଲା ମାଧା ଆମର। କ'ଣ ହେଇଥିଲା? ମୁଁ ବିଜାତଳା ବ୍ଲକ, ମାନେ ମୁଁ ଏଠି ତେଲ ଢାଳିବା ପାଇଁ ଆସିଥିଲି। ଏ ତେଲ ଢାଳି ପାଇଁ ଢାଳି ସାରିକରି ମୁଁ ଯାଉଥିଲି, ଯାଉଥିଲି ବେଳେ ଟିକେ ଗାଡ଼ି ଟିକେ ବାଜିଗଲା ବା ସାଇଡ଼ରେ, ସେ ନିଜେ ଆଣିକରି ଧକ୍କା ଲଗାଇଥିଲା। ତାପରେ ମୁଁ କହିଲି ମାରିଦେଲା ଏ ମର ନାମଟା। ତ ବର୍ତ୍ତମାନ ଆଜି କ'ଣ ହେଲା ଆପଣଙ୍କର ଡିସାଇଡ଼? କ'ଣ ଆମର ଡିସାଇଡ଼ ହେଲା? ଏଇ କମ୍ପରମାଇଜ୍ ହେଇଗଲା ଆଉ, ସେ ମଧ୍ୟ ମୋତେ ଖର୍ଚ୍ଚ ମଧ୍ୟ ସବୁ କହୁଛନ୍ତି ଆଉ ଦେଲେ ବି ସେଥିପାଇଁ ସମସ୍ତେ ଏହା ବାବଦରେ ଆପଣ ଲିଖିତ ଅଭିଯୋଗ କରିଥିଲେ ଥାନାରେ? ନା ନା କରେନି। ନା ଆମେ ଏଠି କମ୍ପରମାଇଜ୍ କରିପାରୁନୁ। ଡ୍ରାଇଭର ସଂଘ ଆପଣଙ୍କୁ କିଏ କିଏ ପିଟିଥିଲେ? ଓଡ଼ିଶା ଡ୍ରାଇଭର ମହାସଂଘ ତଥା ରାଇରଙ୍ଗପୁର ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟଙ୍କୁ ମୋର ନମସ୍କାର। ମୁଁ ମୂଲ୍ୟ କୁମାର ମହାନ୍ତି, ରାଇରଙ୍ଗପୁର ବ୍ଲକ ଆଡ଼ମିନ୍। ଭାଇମାନେ, ଆଜି ଯେଉଁ ଆମର ଏଠି ଡ୍ରାଇଭର ଭାଇକୁ ପରଦିନ ମାଡ଼ ହୋଇଥିଲା, ତାର ଆମେ ଗୋଟେ ଏଠି ସମାଧାନ ପାଇଁ ଆସିଥିଲୁ। ସେମାନେ ସମାଧାନ କରିଛନ୍ତି, ଭୁଲ ମାଗିଛନ୍ତି। ସେ ମାଡ଼ ମାରିବାରେ ଆମର ଗପୁ ରାମ ଥିଲା ଆଉ ଟାର୍ଜେନ ରାମ ଦୁଇ ଜଣ ଥିଲେ। ସେମାନେ ଆଜି ଆମର କ୍ଷମା ପ୍ରାର୍ଥନା କରିଛନ୍ତି ସେ ଭାଇକୁ ଯେଉଁ ମାଡ଼ ହୋଇଛି। ତେଣୁ ଆମେ ସଂଘ ତରଫରୁ ସେମାନଙ୍କୁ ଆମେ କ୍ଷମା ପ୍ରାର୍ଥନା ଦେଇଛୁ। ଆଉ ବିଶେଷ କିଛି କହୁନି ଭାଇ, ରହୁଛି। ଆମ ଓଡ଼ିଶା ଡ୍ରାଇଭର ମହାସଂଘ ଏକତା ହିଁ ବଳର, ଏହା ହିଁ ଆମର ପରିଚୟ ସୃଷ୍ଟି କରୁଛି। ଏ ଘଟଣାରେ ଓଡ଼ିଶା ଡ୍ରାଇଭର ମହାସଂଘ ରାଇରଙ୍ଗପୁର ଶାଖାର ବହୁ ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇ ଘଟଣାର ଆପୋଷ ସମାଧାନ କରି ସଂଘ ମହାନତା ଦେଖାଇଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।